କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ପାଡାଙ୍ଗି ପଞ୍ଚାୟତ ପଡ଼ିଆରେ ଚାରିଦିନ ବ୍ୟାପୀ ଚାଲିଥିବା ନିଜୁରିପଡ଼ା କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉଦ୍ଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ସାରଙ୍ଗଡ଼କୁ 1-0 ଗୋଲରେ ହରାଇ ଗୁଟିଙ୍ଗିଆ ଚାମ୍ପିୟନ ହୋଇଛି। ଆରମ୍ଭରୁ ମ୍ୟାଚ ସଂଘର୍ଷପୂର୍ଣ୍ଣ ହୋଇଥିଲା, ଗୋଲ ଦେଇ ବିଜୟ ସୁନିଶ୍ଚିତ କରିଥିଲେ। ଫାଇନାଲ ମ୍ୟାଚରେ ପାଡାଙ୍ଗି ସରପଞ୍ଚ ଲଳିତ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଫୁଲ ପ୍ରଧାନ ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଉକ୍ତ ମ୍ୟାଚକୁ କାମାକ୍ଷା ପ୍ରସାଦ ପ୍ରଧାନ, ଅସୀମ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।